ମାହାଙ୍ଗା କୋଳିଅଠା ଗ୍ରାମ ପଞ୍ଚାୟତ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। କିପରି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେବେ ତାହା ଉପରେ କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀଙ୍କ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟକୁ ଶିଳାନ୍ୟାସ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦଳର ବହୁ ପୁରୁଖା ନେତାଙ୍କଠାରୁ ଅଞ୍ଚଳରୁ ବୁଦ୍ଧିଜୀବୀ ଓ ହଜାର ହଜାର ଜନତା ଯୋଗ ଦେଇଥିଲେ। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫ୍ତାବ ନ୍ୟୁଜ୍।